ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ କଣ୍ଟାବାଞ୍ଜି ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ କୁମାର ସମ୍ପତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ସେଣ୍ଟ ଜେଭିୟର ସ୍କୁଲର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କଣ୍ଟାବାଞ୍ଜି ସହରର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 184 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ରହି ରକ୍ତଦାନ କରିଥିଲେ। କଣ୍ଟାବାଞ୍ଜି ସହରର ସାମ୍ବାଦିକ ସଂଘ, ମାରବାଡ଼ି ଯୁବା ମଞ୍ଚ, ବଣିକ ସଂଘ, ମହିଳା ସମିତି, ସେଜି ଫିଟନେସ୍ ଭଳି ଅନେକ ଗୁଡ଼ିଏ ସଂଘ ସହଯୋଗ କରିଥିଲେ। ରକ୍ତଦାତାମାନଙ୍କୁ ଆରକ୍ଷୀ ଅଧୀକ୍ଷକ ସ୍ୱହସ୍ତରେ ଉପଢୌକନ ମାନପତ୍ର ଓ ମେମେଣ୍ଟୋ ଦେଇ ସମ୍ମାନିତ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟ 4ଗୋଟି ଥାନାରେ କାର୍ଯ୍ୟରତ ପୋଲିସ କର୍ମୀ ଏହି ଶିବିରରେ ସାମିଲ ରହିଥିଲେ। ଓଡ଼ିଶା ପୋଲିସ ତରଫରୁ ବଲାଙ୍ଗୀର ଜିଲ୍ଲା ପ୍ରାୟୋଜିତ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି କଣ୍ଟାବାଞ୍ଜି ଥାନା ଭିତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଏସ୍ପି ମଡ଼କର ସାହେବ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର 30ରୁ ଅଧିକ ଅନୁଷ୍ଠାନ, ମାରବାଡ଼ି ଯୁବା ମଞ୍ଚ ଏବଂ ଅନ୍ୟାନ୍ୟ କ୍ଲବ ଯାହା ଯାହା ଅଛି ସମସ୍ତେ ଏବଂ ଲୋକାଲ ପବ୍ଲିକ, ସାମ୍ବାଦିକ ବନ୍ଧୁଗଣ, ଫାୟାର ବ୍ରିଗେଡ୍ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ଏବଂ ଡାକ୍ତରଖାନା ଷ୍ଟାଫ୍ ସମସ୍ତେ ଆମକୁ ସାହାଯ୍ୟ କଲେ। ରକ୍ତଦାନ ହେଉଛି ଗୋଟେ ମହତ୍ ଉଦ୍ଦେଶ୍ୟ ଏବଂ ସବୁ ଜାଗାରେ ରକ୍ତ ଦରକାର ହେଉଛି। ତା ବାହାରେ ଆମର ପୋଲିସ ସଂସ୍ଥା ପବ୍ଲିକ ସାଙ୍ଗରେ, ଲୋକଙ୍କ ସାଙ୍ଗରେ କେମିତି ସୁସମ୍ପର୍କ ରଖିପାରିବ ସେଇ ହିସାବରେ ଏଇ ଜିନିଷଟା କରାଯାଇଥିଲା। ମୋ ସରକାର ହିସାବରେ ବି ଏଇଟା ଅଛି, ଡାଇରେକ୍ସନ୍ ଅଛି ସେଇ ହିସାବରେ।